ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧାରକୁ ଟାଣି ନେଇଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧାରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଲୋକମାନେ କହନ୍ତି କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କ ସହିତ କଥା ହେବାକୁ ତୁମକୁ ଭଲ ଲାଗେ, କିନ୍ତୁ ମୁଁ କହୁଛି କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କୁ ତୁମ କଥା ଶୁଣିବାକୁ ଭଲ ଲାଗେ। ସବୁକିଛି ଆମର ପସନ୍ଦ ନାପସନ୍ଦ ଉପରେ ନିର୍ଭର କରେ। ଆମେ ଯେମିତି ହେବାକୁ ଚାହୁଁ ତାହା ହିଁ ହେଉ। ତେଣୁ ଆମେ ଯାହା ହେବାକୁ ବାଛିବା ସତର୍କ ସହ ବାଛିବା। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ହିଁ ଜରୁରୀ ଅଟେ। ନୀରବତା ଏବଂ ଧୈର୍ଯ୍ୟ ଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଏବଂ ଧୈର୍ଯ୍ୟ ଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଓ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ଶବ୍ଦ ହୁଏନି, ବହୁତ କଷ୍ଟ ହୁଏ। ଭରସା ସମସ୍ତଙ୍କ ଉପରେ କର କିନ୍ତୁ ସାବଧାନର ସହ। ଭରସା ସମସ୍ତଙ୍କ ଉପରେ କର କିନ୍ତୁ ସାବଧାନର ସହ, କାରଣ ବେଳେ ବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ରହିଥିବା ଘଣ୍ଟା ବି ଦିନରେ 2 ଥର ଠିକ୍ ସମୟ ଦେଇଥାଏ। ଭଲ ପାଇବା ମଣିଷକୁ ଯଦି ପାଇଯାଅ ତେବେ ତାକୁ ଭାଗ୍ୟ କହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ ତାପରେ ବି ଯଦି ତାକୁ ଭଲ ପାଅ ତେବେ ଏହାକୁ ପ୍ରେମ କହନ୍ତି। କେବେ ଖୁସିର ଆଶା, କେବେ ଦୁଃଖର ନିରାଶା, କେବେ ସୁଖ ଭରା, କେବେ ଦୁଃଖର ଛାୟା, କିଛି ହଜେଇକି କିଛି ପାଇବାର ଆଶା, ବୋଧେ ଏ ହେଉଛି ଜୀବନର ପରିଭାଷା। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମନୁଷ୍ୟ ଟଙ୍କା ରୋଜଗାର କରେ ଏବଂ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମଣିଷ ପେଟ କେବେ ଭରେ ନାହିଁ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖିଥାଏ। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲକୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ହସେଇ ନ ପାରିଲେ କନ୍ଦାଅ ନାହିଁ। ଖୁସି ନ ଦେଇପାରିଲେ ଦୁଃଖ ଦିଅ ନାହିଁ। ଭଲ ନ ପାଇପାରିଲେ ଘୃଣା କର ନାହିଁ। ସାଥୀ ନ ହୋଇପାରିଲେ ଶତ୍ରୁ ହୁଅ ନାହିଁ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଝିଅ ଆମର ଗର୍ବ ଅଟନ୍ତି, ବୋହୂମାନେ ଆମର ଅଭିମାନ। ଝିଅ ଆମର ହୃଦୟର କଷ୍ଟ, ବୋହୂମାନେ ଆମ କଷ୍ଟର ଔଷଧ। ଝିଅ ଆମର କାଲି ଅଟନ୍ତି, କିନ୍ତୁ ବୋହୂ ଆମର ଆଜି। କାହାର ଝିଅ ଅନ୍ୟ କାହାର ବୋହୂ ହୋଇଥାଏ, ଦୁହିଁଙ୍କର ମୂଲ୍ୟ ଅମୂଲ୍ୟ ଅଟେ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଭବିଷ୍ୟତକୁ ଭୟ ସୃଷ୍ଟି କଲେ ମନରେ ଭୟ ସୃଷ୍ଟି ହୁଏ। ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଯାଏ।